ଆଜି ଆମ ଘରେ ଚିକେନ ଜୁକୁଜୁକିଆ କରିବା ପାଇଁ ମୋ ମାଆକୁ ମୁଇଁ କହିଲି। ମୋ ମାଆ ଶୁଣିନା ଆଲକେବା ହେଇଗଲା। କହିଲା ହେରାକିରା କରିବୁ। ମୁଁ କହିଲି ଦେଖେ ତୁ ମୁଇଁ କରୁଛି। ତାପରେ ସର୍ବପ୍ରଥମେ ମୋ ମାଆ ପକାଇଦେଲା ତେଲ, ତାପରେ ମୁଇଁ ପକାଇଦେଲି ପିଆଜ, ତାପରେ ପକାଇଦେଲି ଶୁଖିଲା ଲଙ୍କା ଗୁଣ୍ଡ ଟିକେ କଲର୍ ବାହାରିବା ପାଇଁ। ତାପରେ ଧୀରେ ଧୀରେ ଗୋଳେଇ ଦେଲି। ତାପରେ ଟମାଟୋ ଟିକେ ପକାଇନା, ଲୁଣ ଟିକେ ପକାଇନା, ତାକୁ ବି ଧୀରେ ଗୋଳେଇ ଦେଇନା ହେଠୁ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ତାପରେ ଅଦା ରସୁଣ ଲାଗିଯିବ ବୋଲି ପାଣି ଟିକେ ନଦୀ ଦେଇନା ଧୀରେ ଗୋଳେଇ ଦେଲି। ଗୋଳା ସାରିଲା ପରେ ପକାଇଦେଲି 1 ଚାମଚ ହଳଦୀ ପାଉଡ଼ର, ତାପରେ ପକାଇଦେଲି ଚିକେନ ମସଲା, ତାପରେ ପକାଇଦେଲି ଗରମ ମସଲା। ଭାଇ ବେଶୀ କିଛି ମସଲା ଦରକାର ନାହିଁ, 3ଟା ମସଲା ଭେରାଇଟି ପକାଇଦେଲେ ଚିକେନ ଜୁକୁଜୁକିଆ ପୁରା ରେଡ଼ି। ଫାଇନାଲ ପକାଇଦେଲି ଚିକେନକୁ ପକାଇଦେନା ଧୀରେ ତଳ ଉପର ନା ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଚିକେନ ପୁରା କଷିବା ପାଇଁ ରେଡ଼ି ହେଇଗଲା। କଷି କୁଷା ଦେଲି। ତାପରେ ହେଠୁ ହାଲକା ପାଣି ଟିକେ ନଦୀ ଦେଇନା ଧନିଆ ପତ୍ର ଛିଞ୍ଚି ଦେଇନା ଫାଇନାଲ ଆମର ଚିକେନ ଜୁକୁଜୁକିଆ ରେଡ଼ି। ମୁଇଁ ହେଠୁ ପ୍ଲେଟ୍ରେ ବାଢ଼ି ଆଣିଲି, 1 ଫୁଟ ପକାଇ ଦେନା ଧୀରେ ଗୋଳେଇ ଦେଇନା କଲଟେ ଜାକି ଦେଲି। ଭାଇ ପୁରା ଜବରଦସ୍ତ ଥିଲା। ଆପଣ ଥରେ ଏବେ ବନେଇନା ଖାଆନ୍ତୁ, କେମିତି ଲାଗୁଛି।